ନିର୍ବାଚନକୁ ନେଇ ବଢୁଛି ନୂଆପଡ଼ାରେ ବିଜେଡି ପ୍ରତି ଜନସମର୍ଥନ। ସେପଟେ ନବୀନ ପଟ୍ଟନାୟକ ଗସ୍ତ ପରେ ଭୋଟରଙ୍କ ମୁଡ୍ ବଦଳିବାରେ ଲାଗିଛି। ନୂଆପଡ଼ାବାସୀଙ୍କ ହୃଦୟରେ ନବୀନଙ୍କର ଛାପ। ଏପଟେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଦୃଢ଼ ମନା ହେଲେଣି ଭୋଟର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବୀନ ପଟ୍ଟନାୟକଙ୍କର ପ୍ରଚାର ପରେ ବଦଳି ଯାଇଛି ନୂଆପଡ଼ା ଉପନିର୍ବାଚନ ସ୍ଥିତି। ବିଜେପି ଓ କଂଗ୍ରେସକୁ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ମାଳ ମାଳ ଲୋକେ। ଏ ହେଉଛି ନୂଆପଡ଼ାର ଚିତ୍ର। ଯାହା ମୁହଁରୁ ଶୁଣିବ ତା ମୁହଁରେ ବାହାରୁଛି ନବୀନ ଆମର। ଶଙ୍ଖ ଫୁଙ୍କି ସ୍ନେହାଙ୍ଗିନୀକୁ ବିଜୟ ମୁକୁଟ ପିନ୍ଧାଇବାକୁ ନୂଆପଡ଼ାବାସୀଙ୍କର ପଣ କରିଥିବା ସ୍ପଷ୍ଟ ବାରି ହୋଇପଡୁଛି। ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ବହୁ ଲୋକେ ଏବେ ବିଜେଡି ସହ ଅଧିକ ସଂଖ୍ୟାରେ ଯୋଡ଼ି ହେବା ଆରମ୍ଭ କରିଛନ୍ତି। କୋମନା ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦରଳିପଡ଼ା ପଞ୍ଚାୟତରେ ସୁଦୃଢ଼ ହୋଇଛି ଦଳ। ପ୍ରଚାର ସର୍ବୋଚ୍ଚ 16 ମାସ ଧରି ବିଜେପି ସରକାର ରାଜ୍ୟବାସୀଙ୍କ ସମେତ ନୂଆପଡ଼ାବାସୀଙ୍କୁ ପ୍ରତାରଣା କରି ଆସିଛନ୍ତି। ସେପଟେ ବିକାଶ ପୁରୁଷ ଗତକାଲି ସରକାରଙ୍କୁ କରିଥିବା କଟାକ୍ଷକୁ ଏବେ ମର୍ମେ ମର୍ମେ ବୁଝିଲେଣି ନୂଆପଡ଼ାବାସୀ। ଦଳୀୟ ନେତା ବି ଉତ୍ସାହିତ। ଭୋଟ ଚୋରି ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ ଯାହାକୁ ନେଇ କଂଗ୍ରେସ ବିଜେଡି ସୁପ୍ରିମୋକୁ ସାବାସି ଦେଇଥିଲେ। ଏପଟେ ଏବେ କିନ୍ତୁ ନବୀନଙ୍କ ଗସ୍ତ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନୂଆପଡ଼ାବାସୀ ଅବଗତ ହୋଇଥିବା ବେଳେ ଅନ୍ୟ ଦଳର ନେତାଙ୍କ ଚିନ୍ତା ବଢ଼ାଇଛି। ନବୀନଙ୍କ ଗୋଟିଏ ସଭା ନୂଆପଡ଼ା ରାଜନୀତିରେ ବଡ଼ ପ୍ରଭାବ ପକାଇଛି। ନବୀନଙ୍କର ବିକାଶ ଧାରା ଭୋଟରେ ପରିଣତ ହେବ ବୋଲି ଦଳୀୟ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସନ୍ତା 7 ତାରିଖ କାର୍ଯ୍ୟକ୍ରମ ପରେ ବିରୋଧୀଙ୍କର ରାଜନୈତିକ ଗୋଟି ଗୋଟି ଚାଳନା ବିଗିଡ଼ିଯିବ ବୋଲି କହିଛନ୍ତି ଗ୍ରାମ ଅଞ୍ଚଳର ଭୋଟର।